କଣ ସତରେ ଆକୁ ମାରିଦେବ ଆଦିତ୍ୟକୁ? ଏ ମ୍ୟାଡ଼ାମ ଯିଏ କହୁଛି ତାକୁ କଣ ସତରେ ମାରିଦେବ? ଇଏ ଆଦିତ୍ୟକୁ କଣ ସତରେ ମାରିଦେବ? ନା ମୁକ୍ତି ତାକୁ ବଞ୍ଚେଇ ପାରିବ? ମତେ ଲାଗୁନି କି ବଞ୍ଚେଇ ପାରିବ ବୋଲି। ବଞ୍ଚେଇ ପାରିବନି, ମୁଁ ବି ଜାଣିନି। କଣ କିଛି ଦେଖାଯାଉ। ମୁକ୍ତି ଶୁଣି ଦେଇଛି କିନ୍ତୁ କଣ ହବ ଦେଖାଯାଉ। କଣ ଇଏ ବଞ୍ଚେଇ ପାରିବ ଆଦିତ୍ୟଙ୍କ ସାରଙ୍କୁ? ମୁକ୍ତି କଣ ବଞ୍ଚେଇ ପାରିବ ଆଦିତ୍ୟଙ୍କ ସାରଙ୍କୁ? ତାଙ୍କ ଦେହରେ ବମ୍ ଫିଟିଂ କରାଯାଇଛି, ବଞ୍ଚେଇ ପାରିବନି। କିଛି ଏପର୍ଯ୍ୟନ୍ତ ଧରା ପଡ଼ିନି। କଣ ସତରେ ଆକୁ ମାରିଦେବ ଆଦିତ୍ୟକୁ? ଏ ମ୍ୟାଡ଼ାମ ଯିଏ କହୁଛି ତାକୁ କଣ ସତରେ ମାରିଦେବ? ଇଏ ଆଦିତ୍ୟକୁ କଣ ସତରେ ମାରିଦେବ? ନା ମୁକ୍ତି ତାକୁ ବଞ୍ଚେଇ ପାରିବ? ଦେହରେ ବମ୍ ଫିଟିଂ କରାଯାଇଛି, ବଞ୍ଚେଇ ପାରିବ ନାହିଁ। କିଛି ଏପର୍ଯ୍ୟନ୍ତ ଧରା ପଡ଼ିନି। ଏ ସିରିଏଲଟିକୁ ଦେଖିବାକୁ ଚାହୁଁଛନ୍ତି ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣଙ୍କୁ ମିଳିଯିବ ଏ ସିରିଏଲ ଏଇ ଚ୍ୟାନେଲରେ। ଯୋଡ଼ି ରୁହନ୍ତୁ ଆମର ଏଇ ଚ୍ୟାନେଲରେ, ବହୁତ ଶୀଘ୍ର ଦେଖାଯିବ ଏଇ ସିରିଏଲଟି।